ଯାଉଛି ଅର୍ଥ, ହେଲେ ହିତାଧିକାରୀଙ୍କୁ ମିଳୁନି ଫାଇଦା। ଆଦିବାସୀଙ୍କ ପାଇଁ କେନ୍ଦ୍ରର ଅନେକ ଯୋଜନା, ହେଲେ ଓଡ଼ିଶାରେ ସେ ସବୁ ବାଟ ମାରଣା। ସେଥିପାଇଁ ଉପେକ୍ଷିତ ଓଡ଼ିଶା, ଆଉ ଓଡ଼ିଶାରେ ଉପେକ୍ଷିତ ଆଦିବାସୀ। କିଛି ଏମିତି ଢଙ୍ଗରେ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ରାଷ୍ଟ୍ରମନ୍ତ୍ରୀ ଜନ ବର୍ଲା। ରାଜ୍ୟ ସରକାରଙ୍କୁ ସିଧା ସିଧା ଲୋକଙ୍କୁ ଠକୁଥିବା କହି ବର୍ଷିଛନ୍ତି ତିନି ଦିନିଆ ଓଡ଼ିଶା ଗସ୍ତରେ ଥିବା ଜନ। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ସ୍ୱାଧୀନତା ସଂଗ୍ରାମୀଙ୍କର ମଧ୍ୟ ଅପମାନ କରିଛନ୍ତି। ଶହୀଦ ଲକ୍ଷ୍ମଣ ନାୟକଙ୍କ ସୁଦୃଶ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇନି। ସ୍ୱାଧୀନତା ସଂଗ୍ରାମୀ ତାମା ତୋରା ବାଙ୍ଗରା ଦେବୀଙ୍କ ଅବଦାନକୁ ଭୁଲିଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ବେଳେ ସ୍ୱାଧୀନତା ସଂଗ୍ରାମୀଙ୍କ ଅଣଦେଖା ଗ୍ରହଣୀୟ ନୁହେଁ। ପଇସା ବି କେନ୍ଦ୍ର ସରକାର ସେ ଭେଜା ଯା ରହା ହେ ୟେ ଡେଭଲପମେଣ୍ଟ ଟ୍ରାଇବାଲ ଡେଭଲପମେଣ୍ଟ କେ ଲିଏ ୟେ ଯୋ ଏଜେନ୍ସି ବନା ହେ ଯୋ ଅଥୋରିଟି ବନା ହେ ବନ୍ଦେ ଏଜେନ୍ସି ଔର ଡିଡାଇ ଅଥୋରିଟି ବନା ହେ ୟେ ଟ୍ରାଇବାଲ କେ ଲିଏ ହେ। ଆଜ ତକ ହମକୁ ଲଗତା ହେ ଇତନେ ସାଲୋଁ ମେ କରୋଡ଼ୋ କରୋଡ଼ ରୁପିଆ ଇନକେ ଡେଭଲପମେଣ୍ଟ କେ ଲିଏ ପଇସା ଆୟା, ଲେକିନ ଆଜ ତକ ଇନକା ଖର୍ଚ୍ଚ ଇନକେ ଉପର ଖର୍ଚ୍ଚ ନେଇ ହେବା। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେ ଲୋକଙ୍କ ଆୟୁ ବଢ଼ିବ। ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଆଦିବାସୀ ତଥା ଉପାନ୍ତ ଅଞ୍ଚଳର ଲୋକେ ଯୋଜନାରୁ ସୁଫଳ ପାଇବେ, କିନ୍ତୁ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର କାହିଁକି କାର୍ଯ୍ୟକାରୀ କରୁନାହାନ୍ତି ବୋଲି ମାଲକାନଗିରି ମାଟିରୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆୟୁଷ୍ମାନ ଭାରତ, କିସାନ ସମ୍ମାନ ନିଧି, କିସାନ ବୀମା ଯୋଜନା, ଇଏ ତିନ ଚିଜ ହେ ଯୋ ସାଧାରଣ ଗରିବ ମଜଦୁର ସେ ଜୁଡ଼ା ହୁଆ ହେ। अगर इस योजना को अच्छी तरह से इम्प्लीमेंट करें, जनता ने आशीर्वाद दिया है, आपको नेता बनाया है, चेयर पे बैठाया है, सीएम बनाया है, मंत्री बनाया है, एमएलए बनाया है, एमपी बनाया है, चले ना हम सब मिल के इन गरीब मजदूर के पास हम लोग खड़ा होंगे। केंद्र और राज्य सरकार मिल के इस योजना को, किसान सम्मान निधि 6000 रुपया है, आयुष्मान भारत 5 लाख रुपया है, ये सारा योजना को हम क्यों ना इम्प्लीमेंट करते हैं। से बड़ा जी केंद्र गृह राष्ट्र मंत्री नित्यानंद राय तीन दिनिया ढेंकानाल लोकसभा क्षेत्र गस्तर आसुछंती। भुवनेश्वर मंत्री को जोरदार स्वागत करा जायतिबा पळे परे से अनुकूल रे पहुंची छंती। खाली एते कि नुहे, केंद्र रेल राष्ट्र मंत्री दर्शना जारातोस व पेट्रोलियम राष्ट्र मंत्री मध्य ओडिसा रे छंती। ପ୍ରଧାନମନ୍ତ୍ରୀଙ୍କ ଲୋକ କଲ୍ୟାଣ ଯୋଜନା ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବା ପାଇଁ ମିଶନ ମୋଡରେ ଏବେ କେନ୍ଦ୍ରମନ୍ତ୍ରୀମାନେ କାର୍ଯ୍ୟ କରୁଛନ୍ତି। ଯୋ ବିକାଶ କି ଭଗୀରଥ ବନକର ବିକାଶ କି ଗଙ୍ଗା କୁ ଜନ ଜନ ତକ ପହଞ୍ଚା ରହେ ହେଁ, ଐସେ ଲାଭାର୍ଥିୟୋଁ ଗରିବୋଁ କେ ବୀଚ ଜାକର ଉନକି ଥୋଡି ସମୀକ୍ଷା କରନା, ଉନସେ ମିଲନା, ଇନ ସବ କାର୍ଯ୍ୟକ୍ରମୋଁ କୋ ଲେକର ମେଁ ଆୟା ହୁଁ। ଲୋକସଭା ପ୍ରବାସ ଯୋଜନାରେ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ସଂସଦୀୟ କ୍ଷେତ୍ର ଗସ୍ତ କରି ସେମାନଙ୍କ ବିଭାଗ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ସେହିପରି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରୁଛନ୍ତି। ହାଇଦ୍ରାବାଦରେ ହୋଇଥିବା ଜାତୀୟ କାର୍ଯ୍ୟକାରିଣୀରେ ଅମିତ ଶାହା ଓଡ଼ିଶା ସମେତ ଯେଉଁ 6 ରାଜ୍ୟରେ ଆଗକୁ ପଦ୍ମ ଫୁଟିବାର ଲକ୍ଷ୍ୟ ରଖିଛନ୍ତି, ସେହି ଦିଗରେ ଏସବୁ ଗୋଟିଏ ଗୋଟିଏ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।